ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ନବ ଦାସ ନାଗରିକ ସହ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ଭାବେ ନିରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି। ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା, ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଅକଟ କରିବା ପାଇଁ ଗଲାବେଳେ ଉପଜିଲ୍ଲାପାଳ ଆଉ ତାଙ୍କର ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦେଉଛି। ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ମାନେ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ତା ମୂଳ କାମରେ ନାହିଁ। କ'ଣ ଚାଲିଛି ଓଡ଼ିଶାରେ, କାହା ହାତରେ ଶାସନ ବ୍ୟବସ୍ଥା ଅଛି, କିଏ ଚଲାଉଛି, ଏଗୁଡ଼ିକ ଆଜି ଓଡ଼ିଆ ଲୋକମାନଙ୍କ ଭିତରେ ଓଡ଼ିଶାବାସୀଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ, ଆମେ ଯାହା ଚାହିଁମୁ ତାହା କରିବୁ, ଯାହାକୁ ଯେମିତି ବ୍ୟବହାର କରିବୁ।